ଟିମ୍ ସାଉଦି ଜସପ୍ରୀତ ବୁମରାଙ୍କୁ ଶ୍ରେଷ୍ଠ ବୋଲର ବୋଲି କହିଛନ୍ତି। ଏହା ପଛର କାରଣ କ'ଣ, ଆସନ୍ତୁ ଜାଣିବା ଏହି ଭିଡିଓ ମାଧ୍ୟମରେ। ଦେଖନ୍ତୁ, ନ୍ୟୁଜିଲାଣ୍ଡର ଅଧିନାୟକ ଟିମ୍ ସାଉଦି ବିଶ୍ୱାସ କରିଛନ୍ତି ଯେ ଭାରତର ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ପିଠିରେ ଆଘାତ ଫେରିବା ପରେ ଏହା ଅଧିକ ବିପଜ୍ଜନକ ହୋଇପଡ଼ିଛି। ଏହି ଆଘାତ ହେତୁ ବୁମରା ଗତ ବର୍ଷ ଅଧିକାଂଶ ସମୟ ପାଇଁ ପଡ଼ିଆ ବାହାରେ ରହିଥିଲେ। ସେପ୍ଟେମ୍ବର 2022ରେ ବାହା ହେବା ପରେ ବୁମରା ଅଗଷ୍ଟ 2023ରେ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ସେହି ଦିନଠାରୁ ଭାରତର ସବୁଠାରୁ ସଫଳ ବୋଲର ଭାବରେ କାର୍ଯ୍ୟ କରିଥିଲେ। ତାଙ୍କୁ ଅଷ୍ଟ୍ରେଲୀୟ କିମ୍ବଦନ୍ତୀ ରିକି ପଣ୍ଟିଂ ଗତ 5 ବର୍ଷ ମଧ୍ୟରେ ସମସ୍ତ ଫର୍ମାଟରେ ଖେଳିବା ପାଇଁ ଶ୍ରେଷ୍ଠ ବୋଲର ଭାବରେ ବର୍ଣ୍ଣନା କରିଥିଲେ। ବୁଧବାର ଦିନ ସିଇଏଟି କ୍ରିକେଟ ମୂଲ୍ୟାୟନ ପୁରସ୍କାର ସାଉଦି କହିଛନ୍ତି ଯେ ସର୍ବପ୍ରଥମେ ଏକ ବଡ଼ ଆଘାତରୁ ଫେରିବା ଏବଂ ସେ ପୂର୍ବ ଅପେକ୍ଷା ଆହୁରି ଭଲ। ଏହା ବ୍ୟତୀତ ଏକାଧିକ ଫର୍ମାଟରେ ଖେଳିବା ମଧ୍ୟ ବେଳେବେଳେ କଷ୍ଟସାଧ୍ୟ ହୋଇପାରେ। ସେ ବୋଧହୁଏ ଅଧିକ ଅଭିଜ୍ଞ, ତାଙ୍କ ଖେଳକୁ ଟିକେ ଅଧିକ ବୁଝିଛନ୍ତି। ବୋଧହୁଏ ସେ ଆଘାତ ପରେ ସତେଜ ହୋଇ ଫେରିଥିଲେ। ସାଉଦି କହିଛନ୍ତି ଯେ ଆମେ ତିନୋଟି ଫର୍ମାଟରେ ବୁମରାଠାରୁ ଭଲ ପ୍ରଦର୍ଶନ ଦେଖୁଛୁ। ସେ ବର୍ତ୍ତମାନ ତିନୋଟି ଫର୍ମାଟରେ ଚମତ୍କାର। ମୁଁ ଭାବୁନାହିଁ ଯେ ତାଙ୍କଠାରୁ ଭଲ କେହି ଅଛନ୍ତି। ସେ ତିନୋଟି ଫର୍ମାଟରେ ଜବରଦସ୍ତ ଅଟନ୍ତି। ଦୁଇ ଟେଷ୍ଟ ସିରିଜ୍ ପାଇଁ ଶ୍ରୀଲଙ୍କା ଯିବା ପୂର୍ବରୁ ନୋଏଡାଠାରେ ଆଫଗାନିସ୍ତାନ ବିପକ୍ଷରେ ନ୍ୟୁଜିଲାଣ୍ଡ ଦଳକୁ ଗୋଟିଏ ଥର ଟେଷ୍ଟ ଖେଳିବାକୁ ପଡ଼ିବ। ସାଉଥିଙ୍କ ଦଳ ଅକ୍ଟୋବର 3 ଟେଷ୍ଟ ସିରିଜ୍ ପାଇଁ ଭାରତକୁ ପ୍ରତ୍ୟାବର୍ତ୍ତନ କରିବ। ଏହା ପରେ ସେମାନେ ଇଂଲଣ୍ଡ ବିପକ୍ଷରେ ଘରେ ତିନୋଟି ଟେଷ୍ଟ ମ୍ୟାଚ୍ ଖେଳିବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଏବଂ ଏହିଭଳିଆ କ୍ରିକେଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ।